ନମସ୍କାର, ମନୋରମା ଏଜୁକେସନ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଷଷ୍ଠ ଶ୍ରେଣୀ ଆମ ସାହିତ୍ୟ ବହିର ସଡ଼କ ସୁରକ୍ଷା ଜୀବନ ରକ୍ଷାର ଅଭ୍ୟାସ କାର୍ଯ୍ୟ ଆରମ୍ଭ କରିବା। ପିଲାମାନେ ଏକ ନମ୍ବର କ ଦେଖ, କ'ଣ କଲେ ଆମେ ସଡ଼କ ଦୁର୍ଘଟଣାକୁ ଏଡ଼ାଇ ପାରିବା? ଏହାର ଉତ୍ତର, ଆମେମାନେ ରାସ୍ତାର ନିୟମ ମାନି ଗାଡ଼ି ଚଳାଇଲେ ସଡ଼କ ଦୁର୍ଘଟଣାକୁ ଏଡ଼ାଇ ପାରିବା। ଖ ନମ୍ବର, ଇଞ୍ଜିନ୍ ଚାଳିତ ଗାଡ଼ି ଚଲାଇବା ପାଇଁ ଚାଳକର ସର୍ବନିମ୍ନ ବୟସ ସୀମା କେତେ? ଏହାର ଉତ୍ତର, ଇଞ୍ଜିନ୍ ଚାଳିତ ଗାଡ଼ି ଚଳାଇବା ପାଇଁ ଚାଳକର ସର୍ବନିମ୍ନ ବୟସ 18 ବର୍ଷ ହେବା ବିଧେୟ। ଗ ନମ୍ବର, ନାଗରିକର କର୍ତ୍ତବ୍ୟ ମଧ୍ୟରୁ କେଉଁ ନିୟମ ଜାଣିବା ତା ପାଇଁ ଗୁରୁତ୍ୱପୂର୍ଣ୍ଣ? ଏହାର ଉତ୍ତର, ନାଗରିକର କର୍ତ୍ତବ୍ୟ ମଧ୍ୟରୁ ରାସ୍ତାର ସମସ୍ତ ନିୟମ ମାନି ଗାଡ଼ି ଚଳାଇବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଘ ନମ୍ବର, ପାଦରେ ଚାଲିଗଲା ବେଳେ ରାସ୍ତାରେ କେଉଁ ପାଖେ ଚାଲିବ? ଏହାର ଉତ୍ତର, ପାଦରେ ଚାଲି ଚାଲି ଗଲାବେଳେ ନିଜର ଡାହାଣ ପାଖରେ ଚାଲିବ। ଉଅ ନମ୍ବର, ଦ୍ରୁତଗାମୀ ଗାଡ଼ିର ଚାଳକକୁ ମୋବାଇଲ ବ୍ୟବହାର କାହିଁକି ମନା? ଏହାର ଉତ୍ତର, ଦ୍ରୁତଗାମୀ ଗାଡ଼ି ଚଳାଇବା ବେଳେ ମୋବାଇଲ ବ୍ୟବହାର କଲେ ଅନ୍ୟମନସ୍କ ହେବାକୁ ପଡ଼େ ଓ ଭାରସାମ୍ୟ ହରାଇ ଦୁର୍ଘଟଣାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ତେଣୁ ଦ୍ରୁତଗାମୀ ଗାଡ଼ି ଚଳାଇବାକୁ ମୋବାଇଲ ବ୍ୟବହାର କରିବା ମନା। ଦୁଇ ନମ୍ବର, ଦୁଇ ବା ତିନୋଟି ବାକ୍ୟରେ ଉତ୍ତର ଲେଖ। କ ନମ୍ବର କ'ଣ ଅଛି ନା, ରାସ୍ତା ଦୁର୍ଘଟଣା ଦ୍ୱାରା କି କ୍ଷତି ହୁଏ? ଏହାର ଉତ୍ତର, ରାସ୍ତାରେ ଗାଡ଼ି ଚଳାଇବା ବେଳେ ଅନ୍ୟମନସ୍କ ଅସାବଧାନତା ଯୋଗୁଁ ଦୁର୍ଘଟଣା ଘଟିଥାଏ। କେତେକ କ୍ଷେତ୍ରରେ ଜୀବନ ଚାଲିଯାଏ ଓ ଅନ୍ୟ କେତେକ କ୍ଷେତ୍ରରେ ଗୋଡ଼ ହାତ ଭାଙ୍ଗି ମନୁଷ୍ୟ ପଙ୍ଗୁ ପାଲଟିଯାଏ, ବହୁ ଧନ ମଧ୍ୟ ବ୍ୟୟ ହୋଇଥାଏ। ଖ ନମ୍ବର, ପାଦଚଲା ରାସ୍ତାରେ କେଉଁପଟେ କାହିଁକି ଯିବା? ଏହାର ଉତ୍ତର, ପାଦରେ ଚାଲି ଚାଲି ଗଲାବେଳେ ଗାଁ କି ସହରରେ ନିଜର ଡାହାଣ ପଟେ ଯିବା ଉଚିତ। ଏହାଦ୍ୱାରା ସାମ୍ନାପଟୁ ଆସୁଥିବା ଗାଡ଼ି ମୋଟରକୁ ଦୂରରୁ ଦେଖିହେବ ଓ ଦ୍ରୁତଗାମୀ ଗାଡ଼ିକୁ ବାଟ ଛାଡ଼ି ନିରାପଦରେ ଆଗକୁ ଯାଇହେବ। ଏଥିପ୍ରତି ଅସାବଧାନ ହେଲେ ଦୁର୍ଘଟଣାରେ ସାମ୍ନା ହେବାକୁ ପଡ଼ିବ। ଗ ନମ୍ବର, ଛକମାନଙ୍କରେ ପାର ହେବାକୁ କ'ଣ କରିବାକୁ ହେବ? ଏହାର ଉତ୍ତର, ଛକ ଜାଗାମାନଙ୍କରେ ରାସ୍ତା ବଦଳାଇବା ବା ପାର ହେବାକୁ ଥିଲେ ସେଠାରେ ଥିବା ଧଳା ଦାଗ ଭଳି ଚିହ୍ନିତ ସ୍ଥାନକୁ ବ୍ୟବହାର କରିବା ଦରକାର। ଏପରି ସାବଧାନତା ଅବଲମ୍ବନ କଲେ ଦୁର୍ଘଟଣାକୁ ଏଡ଼ାଇ ଦେଇପାରିବା। ଘ ନମ୍ବର, ସାଇକେଲ ଚଳାଇବା ବେଳେ କି ପ୍ରକାର ସାବଧାନତା ଅବଲମ୍ବନ କରିବା ଉଚିତ? ଏହାର ଉତ୍ତର, ରାସ୍ତାରେ ସାଇକେଲ ଚଳାଇଲା ବେଳେ ରାସ୍ତା ଓ ଏହାର ପାର୍ଶ୍ୱରେ ଥିବା ଚିହ୍ନ ପ୍ରତି ଧ୍ୟାନ ଦେଇ ଆଗକୁ ଯିବା ଉଚିତ। ରାସ୍ତା ଉପରେ ଉଦ୍ଦିଷ୍ଟ ସ୍ଥାନରେ ଦିଆଯାଇଥିବା ସଙ୍କେତ ପ୍ରତି ସତର୍କ ରହିବାକୁ ହେବ। ନାଲି ଆଲୁଅ ଜଳୁଥିଲେ ଅଟକିବା ଓ ସବୁଜ ଆଲୁଅ ଜଳିଲା ବେଳେ ଆଗକୁ ଯିବା ଦରକାର। ଓ ନମ୍ବର, ଦୁଇଚକିଆ ଯାନର ପଛରେ ବସିଲେ କି ପ୍ରକାର ସତର୍କ ହେବାକୁ ପଡ଼ିବ? ଏହାର ଉତ୍ତର, ଜଣକ ମୋଟରସାଇକେଲ ପଛରେ ବସି ଗଲାବେଳେ ମଧ୍ୟ ସତର୍କ ହୋଇଯିବାକୁ ପଡ଼ିଥାଏ। ପଛରେ ବସି ଗପ କରିବା, ଚାଳକକୁ ଅନ୍ୟମନସ୍କ କରିବା, ହାତ ଗୋଡ଼ ହଲାଇ ଭାରସାମ୍ୟ ନଷ୍ଟ କରିବା ଅନୁଚିତ, କାରଣ ଏପରି କଲେ ଦୁର୍ଘଟଣା ବା ବିପଦର ସମ୍ମୁଖୀନ ହେବାକୁ ପଡ଼ିଥାଏ। ତିନି ନମ୍ବର ଦେଖ, ପୂର୍ବାପର ସମ୍ପର୍କ ସହ ସରଳ ଭାଷାରେ ବୁଝାଇ ଲେଖ। କ ନମ୍ବର କ'ଣ ଅଛି ନା, ଏହାଦ୍ୱାରା ନିଜର ଓ ଦେଶର ଧନଜୀବନ ସୁରକ୍ଷିତ ହୋଇପାରିବ। ଏହାର ଉତ୍ତର, ଏହାଦ୍ୱାରା ନିଜର ଡଟ୍ ହୋଇପାରିବ। ଉଲ୍ଲେଖିତ ପଙ୍କ୍ତିଟି ଆମ ପଠିତ ସାହିତ୍ୟ ବହିର ସଡ଼କ ସୁରକ୍ଷା ଜୀବନ ରକ୍ଷା ପ୍ରବନ୍ଧରୁ ଉଦ୍ଧୃତ। ଏଠାରେ ଲେଖକ ଜୀବନ ଓ ଧନର ସୁରକ୍ଷା ବିଷୟରେ ସତର୍କ ରହିବାକୁ ପରାମର୍ଶ ଦେଇଛନ୍ତି। ଏବେ ଗାଁ ଠାରୁ ସହର ଯାଏ ସବୁଆଡ଼େ ଗାଡ଼ି ମୋଟର ବ୍ୟବହାର ବହୁ ପରିମାଣରେ ବଢ଼ିଯାଇଛି। ଗାଡ଼ି ଚାଳକମାନଙ୍କ ଅନ୍ୟମନସ୍କତା ଓ ଅସାବଧାନତା ହେତୁ ପ୍ରତିଦିନ ଦୁର୍ଘଟଣା ଘଟି ବହୁ ଧନଜୀବନ ନଷ୍ଟ ହେଉଛି। ଫଳସ୍ୱରୂପ ନିଜର ପରିବାରର ତଥା ଦେଶର ଅକଳନ କ୍ଷତି ଘଟୁଛି। ତେଣୁ ରାସ୍ତାରେ ଚାଲି ଚାଲି ଗଲାବେଳେ କିମ୍ବା ଗାଡ଼ି ମୋଟରରେ ଯିବାବେଳେ ଆମକୁ ସତର୍କତା ଅବଲମ୍ବନ କରିବାକୁ ହେବ। ଗାଡ଼ି ଚଳାଇବା ସମୟରେ ରାସ୍ତା ଓ ଏହାର ପାର୍ଶ୍ୱରେ ଥିବା ବିଭିନ୍ନ ସଙ୍କେତ ପ୍ରତି ସତର୍କ ରହିବା ଆବଶ୍ୟକ। ବିଶେଷତଃ ଛକ ଜାଗାମାନଙ୍କର ଟ୍ରାଫିକ୍ ସଙ୍କେତ ମାନି ଗାଡ଼ି ଚଳାଇବା ଉଚିତ। ଆମେ ରାସ୍ତାରେ ଯିବା ଆସିବା କଲାବେଳେ ଯଦି ସତର୍କତା ରହିବା ଓ ରାସ୍ତାର ନିୟମ ମାନି ଚଳିବା ତେବେ ଦୁର୍ଘଟଣାକୁ ଏଡ଼େଇ ପାରିବା। ଏହାଦ୍ୱାରା ନିଜର ତଥା ଦେଶର ଧନଜୀବନ ସୁରକ୍ଷିତ ହୋଇପାରିବ। ଖ ନମ୍ବର, ଆମେ ସମସ୍ତେ ସଚେତନ ଓ ସତର୍କ ହେଲେ ଆମର ଓ ଆମ ଦେଶର ମଙ୍ଗଳ ସାଧିତ ହେବ। ଏହାର ଉତ୍ତର, ଆମେ ସମସ୍ତେ ଡର ସାଧିତ ହେବ। ଉଲ୍ଲିଖିତ ପଙ୍କ୍ତିଟି ଆମ ପଠିତ ସାହିତ୍ୟ ବହିର ସଡ଼କ ସୁରକ୍ଷା ଜୀବନ ରକ୍ଷା ପ୍ରବନ୍ଧରୁ ଆନିତ।
ଏଠାରେ ପ୍ରାବନ୍ଧିକ ଦେଶର ମଙ୍ଗଳ ସାଧନ ନିମନ୍ତେ ସଚେତନ ଓ ସତର୍କତା ବିଷୟରେ ଦୃଷ୍ଟିପାତ କରିଛନ୍ତି। ଆମ୍ଭେମାନେ ରାସ୍ତାରେ ଯିବା ଆସିବା କରିବା ସମୟରେ ସଚେତନତା ଓ ସତର୍କତା ଅବଲମ୍ବନ କରିବା ଉଚିତ। ଏହାଦ୍ୱାରା ଆମ୍ଭେମାନେ ଦୁର୍ଘଟଣା ବା ବିପଦକୁ ଏଡ଼ାଇ ଯାଇପାରିବା। ଏଥିପାଇଁ ଆମ ଦେଶରେ ସୁନ୍ଦର ନିୟମମାନ ପ୍ରଣୟନ କରାଯାଇଛି। ରାସ୍ତା ଉପରେ ଓ ପାର୍ଶ୍ୱରେ ଅନେକ ସଂକେତର ବ୍ୟବସ୍ଥା କରାଯାଇଛି। ଆମ୍ଭେମାନେ ନିରାପଦ ରହିବା ଦେଶର ଆପଦ ଦୂରେଇ ଯିବ। ଏସବୁର ଧାରଣା ରଖିବା ପ୍ରତ୍ୟେକ ନାଗରିକର କର୍ତ୍ତବ୍ୟ। ଦେଶର ମଙ୍ଗଳ ସାଧନ ନିମିତ୍ତ ପ୍ରତ୍ୟେକ ନାଗରିକ ସତର୍କ ଓ ସଚେତନ ରହିବା ଆବଶ୍ୟକ। ଆମ୍ଭେମାନେ ସୁସ୍ଥ ଜୀବନଯାପନ କଲେ ଦେଶକୁ ସୁସ୍ଥ ରଖିପାରିବା ଓ ଦେଶର ମଙ୍ଗଳ ସାଧିତ ହେବ। 4 ଦେଖ, ତଳେ ଦିଆଯାଇଥିବା ଶବ୍ଦଗୁଡ଼ିକୁ ନେଇ ବାକ୍ୟ ଗଠନ କର। କ'ଣ ଅଛି ସଚେତନ? କାକୁ ବାକ୍ୟରେ ଗଢ଼ିଲେ କ'ଣ ହେବ ନା, ପ୍ରତ୍ୟେକ ନାଗରିକ ନିଜ ସ୍ୱାସ୍ଥ୍ୟ ପ୍ରତି ସଚେତନ ରହିବା ଉଚିତ। ତା'ପରେ କ'ଣ ଅଛି ନା ଦୁର୍ଘଟଣା, ତାକୁ ବାକ୍ୟରେ ଗଢ଼ିଲେ କ'ଣ ହେବ, ରାସ୍ତାରେ ଗଲାବେଳେ ସତର୍କତା ଅବଲମ୍ବନ କଲେ ଓ ରାସ୍ତାର ନିୟମ ମାନି ଦୁର୍ଘଟଣାକୁ ଏଡ଼ାଇ ଯାଇପାରିବା। ତା'ପରେ କ'ଣ ଅଛି ଦ୍ରୁତଗାମୀ, ତାକୁ ବାକ୍ୟରେ ଗଢ଼ିଲେ କ'ଣ ହେବ, ଦ୍ରୁତଗାମୀ ଗାଡ଼ି ଚାଳକ ଟିକିଏ ଅସତର୍କ ହେଲେ ଦୁର୍ଘଟଣାର ସମ୍ମୁଖୀନ ହୋଇଥାଏ। ତା'ପରେ କ'ଣ ଅଛି ଅନ୍ୟ ମନସ୍କ, ତାକୁ ବାକ୍ୟରେ ଗଢ଼ିଲେ କ'ଣ ହେବ, ଶ୍ରେଣୀରେ ଅନ୍ୟ ମନସ୍କ ରହୁଥିବା ଛାତ୍ର ପାଠ ବୁଝିପାରେ ନାହିଁ। ତା'ପରେ କ'ଣ ଅଛି ଗପ ସପ, ତାକୁ ବାକ୍ୟରେ ଗଢ଼ିଲେ କ'ଣ ହେବ, ରାସ୍ତାରେ ଗାଡ଼ି ଚଳାଇ ଗଲାବେଳେ ପଛରେ ବସିଥିବା ଲୋକ ସହିତ ଗପ ସପ କରି ଯିବା ଦ୍ୱାରା ଦୁର୍ଘଟଣା ଘଟିପାରେ। 5 ଦେଖ, ତଳ ଶବ୍ଦଗୁଡ଼ିକର ବିପରୀତ ଅର୍ଥ ବୁଝାଉଥିବା ଶବ୍ଦ ଲେଖ। କ'ଣ ଅଛି ସାମାନ୍ୟ, ତା'ର ବିପରୀତ କ'ଣ ହେବ, ଅସାମାନ୍ୟ। ତା'ପରେ କ'ଣ ଅଛି ହାନି, କ'ଣ ହେବ, ଲାଭ। ନିୟମ କ'ଣ ହେବ, ବେନିୟମ। ବିପଦ କ'ଣ ହେବ, ସମ୍ପଦ। ତା'ପରେ କ'ଣ ଅଛି କର୍ତ୍ତବ୍ୟ, କ'ଣ ହେବ ତା'ର ବିପରୀତର ଅର୍ଥ, ନା ଅକର୍ତ୍ତବ୍ୟ। 6 ପାଠରୁ ବାଛି ଶୂନ୍ୟସ୍ଥାନ ପୂରଣ କର। କ'ଣ ଅଛି କ 'ଆଜିର ପିଲା ଆସନ୍ତାକାଲିର ଦେଶ କ'ଣ ହେବ, ନାଗରିକ। ଖ, ବଡ଼ ବଡ଼ ସହରରେ ପାଦରେ ଚାଲିବାକୁ ଡ୍ରେସ୍ ବ୍ୟବସ୍ଥା ଥାଏ, ସ୍ୱତନ୍ତ୍ର ପାଦଚଲା ରାସ୍ତା ବ୍ୟବସ୍ଥା ଥାଏ। ତା'ପରେ ଗ, ସାଇକେଲ ସିଟ୍ ଉପରେ ବସିଲେ ଡ୍ରେସ୍ ରାସ୍ତାକୁ ଛୁଇଁ ପାରୁଥିବ, ଏହାର ଉତ୍ତର କ'ଣ ହେବ ନା, ଦୁଇ ଗୋଡ଼ ଆଙ୍ଗୁଳି ରାସ୍ତାକୁ ଛୁଇଁ ପାରୁଥିବ। ଘ, କ'ଣ ହେବ, ଡ୍ରେସ୍ ଆଲୁଅ ଜଳିଲେ ଆଗକୁ ଯିବା ପାଇଁ ସୂଚନା ମିଳେ, ସବୁଜ ଆଲୁଅ ଜଳିଲେ ଆଗକୁ ଯିବା ପାଇଁ ସୂଚନା ମିଳେ। 9 ମୋଟରସାଇକେଲ ଇତ୍ୟାଦି ଦୁଇଚକିଆ ଯାନରେ ଡ୍ରେସ୍ରୁ ଅଧିକ ସଂଖ୍ୟକ ଲୋକ ଯାତାୟତ କରିବା ଉଚିତ ନୁହେଁ, 2 ଅଧିକ। 7 କସ୍ତମ୍ବର ସଙ୍କେତ ସହିତ ଖସ୍ତମ୍ବର ସମ୍ପର୍କିତ ଉକ୍ତିକୁ ଗାରଟାଣି ଯୋଡ଼। କସ୍ତମ୍ବର କେଉଁ ଉକ୍ତିଟି ଖସ୍ତମ୍ବ ସହିତ ଗାରଟାଣା ଯିବ, ମୁଁ ଗାରଟାଣି ଦେଇଦେଉଛି, ତୁମେ ଦେଖି ଦେଖି ଉତ୍ତର ଲେଖିନେବ। ଧନ୍ୟବାଦ।